ସ୍ୱସ୍ତିକ କମ୍ପ୍ୟୁଟର ଏଜୁକେସନ୍, ବେତାଳି ଗାଁରୁ ମୁଁ ଅନ୍ତର୍ଯାମୀ ଦାସ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍ତେ, ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ମୁଁ କମ୍ପ୍ୟୁଟର ସେଣ୍ଟର ବିଷୟରେ କିମ୍ବା ସାର୍ଟିଫିକେସନ୍ ବିଷୟରେ କିଛି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ସେଥିପାଇଁ ମୁଁ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଯାହା ହେଉ, ଓଡ଼ିଶା ସରକାର ଏବେ ପ୍ରାଇଭେଟ୍ ସାର୍ଟିଫିକେଟ୍ କମ୍ପ୍ୟୁଟର ସବୁ ବନ୍ଦ କରିଦେଇଛନ୍ତି। ଓଏସସିଆଇଟି ଏବଂ ୟୁନିଭର୍ସିଟି ସାର୍ଟିଫିକେଟ୍ ସବୁ କମ୍ପ୍ୟୁଟରରେ ମାଗୁଛନ୍ତି। ଯେକୌଣସି ସରକାରୀ ହେଉ କିମ୍ବା ବେସରକାରୀ ହେଉ, ସବୁ ସଂସ୍ଥାରେ ଚାକିରି ପାଇଁ ୟୁନିଭର୍ସିଟି ସାର୍ଟିଫିକେଟ୍ କିମ୍ବା ଓଏସସିଆଇଟି ସାର୍ଟିଫିକେଟ୍ ମାଗୁଛନ୍ତି। ସେଥିପାଇଁ ଆମର 2021ରୁ ସ୍ୱସ୍ତିକ କମ୍ପ୍ୟୁଟର ସେଣ୍ଟର ଓଡ଼ିଶା ସରକାରଙ୍କର ଓକେସିଏଲ୍ରୁ ସ୍ୱୀକୃତିପ୍ରାପ୍ତ। ବହୁତ ଦିନ ହେବ ପିଲାମାନଙ୍କୁ ସରକାରୀ ପାଠ୍ୟକ୍ରମ ଯୋଗାଉଛି ଏବଂ ୟୁନିଭର୍ସିଟି ମାଧ୍ୟମରେ ସାର୍ଟିଫିକେଟ୍ ପ୍ରଦାନ କରୁଛି। ମୁଁ ଦେଖାଇବାକୁ ଚାହୁଁଛି ଯେ ଆଜି ଆମ ସେଣ୍ଟରରୁ ଜଣେ ପିଲା ଓଏସସିଆଇଟି କରିଛନ୍ତି। ସେ ସାର୍ଟିଫିକେଟ୍ ମଧ୍ୟ ଆମଠାରୁ ଗ୍ରହଣ କରିଛନ୍ତି। ଚାଲନ୍ତୁ, ସେ ପିଲା ପାଖକୁ ଯିବା। ଆଚ୍ଛା ବାବା, ତୁମ ନାଁ କ'ଣ କହିଲ? ବିବେକ ବିଶ୍ୱାଳ। ଘର? ଆରଡ଼ି। ଆରଡ଼ିର କେଉଁ ଗାଁରେ? ସନ୍ତର। ସନ୍ତରା। ତୁମେ ଏଠି କେତେ ବର୍ଷ ହେଲା ପଢ଼ିଲଣି ସ୍ୱସ୍ତିକ କମ୍ପ୍ୟୁଟର ଏଜୁକେସନରେ? ବର୍ଷେ। ବର୍ଷେ ହେଇଗଲାଣି? ଆଜ୍ଞା। ଏଠି ତୁମେ କି କି କୋର୍ସ କରୁଛ? OCID A, OCID A plus advance, Tally, PGDC. ତୁମେ କେଉଁ କୋର୍ସ କରିଛ? ଆମେ ଓସିଆଇଡି ଏ ପ୍ଲସ୍ କରୁଛୁ, ଓସିଆଇଡି ଏ କରୁଛୁ, ଟାଲି କରୁଛୁ। ସାର୍ଟିଫିକେଟ୍ କେଉଁଥିରେ ପାଇଛ? ଗଭର୍ଣ୍ଣମେଣ୍ଟ ତରଫରୁ। ମାନେ କେଉଁ କୋର୍ସରେ ପାଇଛ? ଓସିଆଇଡି ଏ ପ୍ଲସ୍ରେ। ସାର୍ଟିଫିକେଟ୍ ଆଜି ନେଲ ବୋଧେ? ଆଜ୍ଞା। ଦେଖିଲ ଟିକେ ସେ ସାର୍ଟିଫିକେଟ୍, ଲୋକମାନେ ଦେଖନ୍ତୁ। ଆଉ ଏଠି ପଢ଼ା କେମିତି, ମାନେ ମ୍ୟାଡ଼ାମ୍ କେମିତି ପଢ଼ାନ୍ତି ଏଠି? ମ୍ୟାଡ଼ାମ୍ ଭଲ ପଢ଼ାନ୍ତି। ଏଠାରେ ବହୁତ ବହୁତ ସୁବିଧା ଭଲସେ ଅଛି। ମାନେ ଯେଉଁ ପିଲା ଭଲସେ ବୁଝି ନ ପାରନ୍ତି, ମ୍ୟାଡ଼ାମ୍ ତାକୁ ଭଲସେ ବୁଝାନ୍ତି। ଆଉ ଏଠି ଏସି ଅଛି, ଏଲଇଡି ସ୍କ୍ରିନ୍ ଅଛି, ସବୁକିଛି ଭଲ ସୁବିଧାରେ ଏଠି ପଢ଼ାନ୍ତି। ସବୁ ସୁବିଧା ଏଠି ପାଇପାରିବ ନା? ଯାହା ହଉ, ଏଠି ଆପଣମାନେ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି। ଯଦି ବି ଚାହିଁବେ, ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ। ଆପଣମାନଙ୍କ ଜାଣିବା ପାଇଁ, ଆମ ଅଞ୍ଚଳରେ ଗୋଟିଏ କମ୍ପ୍ୟୁଟର ସେଣ୍ଟର, ଯାହାକି ଆମର ସ୍ୱସ୍ତିକ computer centre. Only one computer centre, ଓକେସିଏଲ୍ର approval, Odisha ସରକାରଙ୍କର ଆପ୍ରୁଭାଲ୍ ସେଣ୍ଟର। ଆପଣ ଚାହିଁଲେ ଗୁଗୁଲରେ ସର୍ଚ୍ଚ କରିପାରିବେ, OKCL.org। ତାକୁ କ୍ଲିକ୍ କଲା ପରେ ଆସିବ ଫାଇଣ୍ଡ ଏଏଲ୍ସି, ମାନେ ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର। ଆପଣମାନେ ଖୋଜିବାକୁ ଚାହିଁଲେ ଫାଇଣ୍ଡ ଏଏଲ୍ସିକୁ ଯିବେ। ଆପଣ ସେଠି କୋର୍ସ, ଯେକୌଣସି ଗୋଟିଏ କୋର୍ସ ସିଲେକ୍ସନ୍ କରିବେ, ଷ୍ଟେଟ୍ ସିଲେକ୍ସନ୍ କରିବେ, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ଆମ ଡିଷ୍ଟ୍ରିକ୍ଟରେ କେତୁଟା କମ୍ପ୍ୟୁଟର ସେଣ୍ଟର ଅଛି, କେଉଁ କେଉଁ ଜାଗାରେ ଅଛି, ସେଠି ଆହୁରି ବି ମଧ୍ୟ ସୁବିଧା ଅଛି। ପିନ୍କୋଡ଼୍ ମାଧ୍ୟମରେ, ଆପଣ ଯେଉଁ ଅଞ୍ଚଳରେ ରହୁଛନ୍ତି, ସେ ପିନ୍କୋଡ଼୍ ମାରିବେ। ପିନ୍କୋଡ଼୍ ମାଧ୍ୟମରେ ସେଠି ଜାଣିପାରିବେ ଯେ କେତେଟା ଓଏସସିଆଇଟିର କମ୍ପ୍ୟୁଟର ସେଣ୍ଟର ଅଛି କିମ୍ବା ଓକେସିଏଲ୍ର କମ୍ପ୍ୟୁଟର ସେଣ୍ଟର, ଆପ୍ରୁଭାଲ୍ର କମ୍ପ୍ୟୁଟର ସେଣ୍ଟର ଅଛି। ଯଦି ଚାହିଁବେ, ଗୋଟେ କମ୍ପ୍ୟୁଟର ସେଣ୍ଟର ସତ କହୁଛି କି ମିଛ କହୁଛି, ସେ କମ୍ପ୍ୟୁଟର ସେଣ୍ଟରର ନାଁ ମାରିକି ମଧ୍ୟ ଆପଣ ଦେଖିପାରିବେ ଯେ ସେ ଯେଉଁ ଲୋକେସନରେ ସେଇ କମ୍ପ୍ୟୁଟର ସେଣ୍ଟର ଓକେସିଏଲ୍ର ସ୍ୱୀକୃତି ପ୍ରାପ୍ତ କି ନୁହେଁ। ଆପଣ ଭଲ ଭାବରେ ବୁଝି ସୁଝି କମ୍ପ୍ୟୁଟର ସେଣ୍ଟର ଚଏସ୍ କରନ୍ତୁ ଏବଂ ପିଲାଙ୍କୁ ପଢ଼ାଇବା ପୂର୍ବରୁ ସାର୍ଟିଫିକେଟ୍ର ମୂଲ୍ୟବୋଧଟି ବୁଝନ୍ତୁ, କାରଣ ଆପଣଙ୍କର ପାରିଶ୍ରମିକ ପଇସା ବେକାର ନଯାଉ। ସର୍ବଶେଷରେ ପିଲା ଚାକିରି ପାଇଁ ଆବେଦନ କଲେ ସେଇ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ଟି କ୍ୟାନସଲ୍ ନ ହେଉ, ପିଲାର କାମରେ ଆସୁ। ଯେତିକି ବି ଆପଣ ପଇସା ଖର୍ଚ୍ଚ କରୁଛନ୍ତି, ସବୁ ପ୍ରକାର ଆପଣଙ୍କର ପିଲାର ଭବିଷ୍ୟତ ପାଇଁ ଲାଗୁ। ଏତିକି ମୁଁ କହି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।